ମୋର ଗୋଟେ ଆଶା ଥିଲା ଯେ ଯଦି ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି କେଉଁଠି ଅଛି ସେଇଟା ସହରାଞ୍ଚଳ ସେଇଟା ନିଶ୍ଚିତ ରିଫ୍ଲେକ୍ଟ ହେବ, ବିଶେଷ ଭାବରେ ରିଫ୍ଲେକ୍ଟ ହେବ। ଏବେ ମଧ୍ୟ ମୁଁ ଆଶା କରୁଛି ଯେ ଗ୍ରାମ ପଞ୍ଚାୟତ ଅପେକ୍ଷା ସହରାଞ୍ଚଳରେ ବିରୋଧୀ ପକ୍ଷ ଭଲ କରିବେ। ପ୍ରକୃତରେ ବିଜେପି ଯେହେତୁ ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ ଏବଂ ତାଙ୍କର ଅନେକ ଜାଗାରେ ସଂଗଠନ ଅଛି, ତେଣୁ ତା'ର ଆଡ଼ଭାଣ୍ଟେଜ୍ ସେମାନେ ନେଇପାରିବେ। ଆଉ ଯେଉଁମାନେ ସହରାଞ୍ଚଳରେ ଯେଉଁମାନେ ସରକାରୀ ବିରୋଧୀ ମତ ଯେଉଁମାନଙ୍କର ରହିଛି, ସରକାରଙ୍କ କାର୍ଯ୍ୟକଳାପରେ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି ବିଭିନ୍ନ ପ୍ରସଙ୍ଗରେ, ସେମାନେ ଗୋଟେ ମୁଖ୍ୟ ବିରୋଧୀ ଦଳ ରାଜ୍ୟରେ ଯେଉଁଠି ବିଜେପି ଷ୍ଟ୍ରଙ୍ଗ ଅଛି ବିଜେପିକୁ ଦେଉଛନ୍ତି, ଯେଉଁଠି କଂଗ୍ରେସ ସୁଧ ଅଛି ସେଠି କଂଗ୍ରେସକୁ ଦେଉଛନ୍ତି। ତେଣୁ ଏହି ଦୃଷ୍ଟିରୁ ମୁଁ ଭାବିଥିଲି ଆଉ ଅଧିକ ଭଲ ବର୍ତ୍ତମାନ ତା ପଞ୍ଚାୟତରୁ ଏଇଟା ବେଟର କହିପାରେ, କିନ୍ତୁ ଏଇଟା ଗୋଟେ ଅର୍ବାନ୍ ଏରିଆ, ମନେ ରଖନ୍ତୁ ଏଇଟା ଗୋଟେ ପୌରାଞ୍ଚଳ, ଗୋଟେ ଅର୍ବାନ୍ ଏରିଆ, ସହରାଞ୍ଚଳ। ସହରାଞ୍ଚଳରେ ଯେଉଁ ସରକାରୀ ବିରୋଧୀ ମନୋଭାବ ବାତାବରଣ ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ଅଧିକ, ତେଣୁ ଏଠି ଆଉ ମୁଁ ଭାବୁଥିଲି ଅଧିକା ରିଫ୍ଲେକ୍ଟ ହେବା କଥା। ସେ ବିଜେପି ମୁଁ ନିଶ୍ଚିତ ଭାବରେ କହିବି ଯେଭଳି ଭାବରେ ବିରୋଧୀ ପକ୍ଷ ଏଇ ନିର୍ବାଚନକୁ ପୌରନିର୍ବାଚନକୁ ଯେଉଁ ଢଙ୍ଗରେ ଯେପରି ଲଢ଼ିବା କଥା, ମୁଁ ଭାବୁଛି ଅନେକ ଜାଗାରେ ସେଇଟା ହେଇନି। ମୁଁ ଜାତୀୟ ସ୍ତରରେ ବିଜେପି ଯେପରି ଭାବରେ 24x7 କାମ କରୁଛି 365 ଦିନ, ଯେଉଁଥିପାଇଁ ଭାରତବର୍ଷର ଅନ୍ୟ ଦଳମାନଙ୍କୁ ପଛରେ ପକାଇ ଦେଉଛନ୍ତି ସେ, ଏଠି ବିଜେପି ସେହି ମର୍ମରେ କାମ କରିପାରୁନି।